ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। Welcome to my channel Sairam ଏକ୍ସପ୍ରେସକୁ। Time ଆସିକି 11ଟା ବାଜିଲାଣି। ମୁଁ ସିନା ଦାନ୍ତ ଦେଖାଉଛି, କିନ୍ତୁ ମୋ ଦେହଟା ଭଲ ନାହିଁ। ଆପଣମାନେ କାଲି ଦେଖିପାରୁଥିବେ ଭିଡ଼ିଓରେ, ମୋ ମୁହଁ କେତେ ଜୋର ଫୁଲି ଯାଇଥିଲା, କାହିଁକିନା ମୋତେ ବହୁତ ଜୋର ଇଓସିନୋଫିଲିଆ ହେଇଯାଇଛି ଆଉ ଥଣ୍ଡା ବହୁତ ଏକ୍ସେସ୍। ମୋ ମୁହଁ ଏବେ ବି ଫୁଲିକି ଅଛି, ଦେହ ବି ଭଲ ନାହିଁ। କିନ୍ତୁ କ'ଣ କରିବା, ଟିକେ ଆକ୍ଟିଭ୍ ନ ରହିଲେ ପୁରା ଦେହ ଆହୁରି ଖରାପ ଲାଗୁଛି। କାଲି ଦେହ ଖରାପ ଥିଲା, ସାହୁ ବାବୁ ରୋଷେଇ କରିଦେଇଥିଲେ, ଆପଣ ଦେଖିଛନ୍ତି, ମାନେ ମୋ ହଜବେଣ୍ଡ। ଆଜି ବି ସେ କହିଲେ, ଥାଉ, ତୋ ଦେହ ଭଲ ନାହିଁ, ତୁ ରେଷ୍ଟ କର, ମୁଁ ଆଜି ଘରେ ତ ଅଛି, ରୋଷେଇ କରିଦେବି। ସେଥିପାଇଁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି କ'ଣ ପୋଟଳ, ଆଳୁ, ପିଆଜ, ଟମାଟୋ କ'ଣ ଏକା ସାଙ୍ଗରେ କଷ ଖସ ଖସ ହେଲାଣି। ଗୋଟେ କଥା କହିବି ସାଙ୍ଗମାନେ, ପୁଅ ପିଲା ନା ସେମାନେ। ଏଇଠି କ'ଣ ସମ୍ବର କରିବାକୁ ଇଏ କରିଛନ୍ତି, ମୁଁ ଟିକେ ହେଲ୍ପ କରିଦେଉଛି, କାହିଁକିନା ଯାହାହେଲେ ପୁଅ ପିଲା, ଏକୁଟିଆ କରିଲେ ଦେହ ସହୁନି। ଆଉ ତାପରେ ବି କ'ଣ, ଆମେ କ'ଣ ପରିବା କାଟିବା, ତାକୁ ଅଲଗା ଭାଜିବା, ଇଏ କରିବା, ସେ କରିବା। ସେ ପୁଅ ପିଲା, ସେଥିପାଇଁ କ'ଣ କରୁଛନ୍ତି ନା ସବୁ ଏକାବେଳେ ପକେଇ ଘାଣ୍ଟରୁ ଘାଣ୍ଟରୁ କରିଦେଉଛନ୍ତି। ଚଳିବ, ଯାହା ବି ହଉ, ଯେମିତି ହଉ, ଟିକେ ହେଲ୍ପ କରିଦେଉଛନ୍ତି, ମୋତେ ଭଲ ଲାଗୁଛି। ଏଠି ସମ୍ବର ପାଇଁ ମୁଁ ବୁଟ ଡାଲି ସିଝେଇ ଦେଇଥିଲି, ପରିବା ବି ସବୁ କାଟି କୁଟିକି ଥୋଇ ଦେଇଥିଲି। ହରଡ଼ ଡାଲିଟା ସିଝା ବସେଇ ଦେଇକି ମୁଁ ଯାଇକି ଟିକେ ରେଷ୍ଟ ନେଉଥିଲି। ସେ ସେଇ ଭିତରେ ରୋଷେଇ ପାଇଁ କ'ଣ କ'ଣ କାଟୁଥିଲେ। ମୁଁ ଏବେ ଦେଖିଲା ବେଳକୁ ପୋଟଳ, ଆଳୁ ସବୁ କଟାକଟି କରିକି ଇଏ କରିଛନ୍ତି। ଦେଖନ୍ତୁ, ଆମେ ସବୁ ମସଲା ମସଲି ପକେଇକି କଷା କଷି କରି କରିବା। ସେ ଯେହେତୁ ପୁଅ ପିଲା, ତାଙ୍କୁ କାହିଁ ଏତେ ଟାଇମ୍ ୱେଷ୍ଟ ପସନ୍ଦ ନାହିଁ, ସବୁ ପକେଇ ପକେଇ ଦେଇ କଷି ଦେଉଛନ୍ତି। ତାପରେ ବି ଦେଖ, ଆମେ ସବୁବେଳେ ରୋଷେଇ କଥା, ଆମ ହାତ ଯେତେ ଟେଷ୍ଟ ନ ଲାଗେ, ପୁଅ ପିଲା ଦିନ ଅଧେ କରନ୍ତୁ, ତାଙ୍କ ହାତ ଖାଇବାଟା ଟେଷ୍ଟ। ତାପରେ ବି ମୋ ସ୍ୱାମୀର ହାତ ରୋଷେଇ ବହୁତ ବହୁତ ମାନେ ଫେମସ୍, ଭଲ ଲାଗେ, ଭଲ ରୋଷେଇ କରନ୍ତି ସେ। ମୋତେ ଏଇଠି ପଠେଇଦେଲେ, ଯା ଭୃସଙ୍ଗ ପତ୍ର ନେଇକି ଆସିବୁ ଛାତ ଉପରୁ। ମୁଁ ଯାଉଛି ଭୃସଙ୍ଗ ପତ୍ର ଆଣିବା ପାଇଁ। କାଲିଠାରୁ ମୁହଁଟା ଟିକେ ଆଜି ଜଷ୍ଟ କମିଛି, ନହେଲେ କାଲି ବୋପା ବେଙ୍ଗ ଭଳିଆ ମୁହଁ ଦେଖାଉଥାଏ, ଆପଣମାନେ ଦେଖିଥିବେ ସମସ୍ତେ। ଏଇଟା ଆମର ଗୋଟେ ଛୋଟ ଗାର୍ଡ଼େନ୍ ପଛରେ, ଆ ଭିଡ଼ିଓ ଦେଖେଇବି। ଭୃସଙ୍ଗ ପତ୍ର ଗଛ ଦେଖ କେତେ ବଡ଼ ହେଇଯାଇଛି। ଏଇଥିରେ ନଗଦ ଭୃସଙ୍ଗ ପତ୍ର ତୋଳିକି ନେଇକି ଛୁଙ୍କ କରନ୍ତୁ କି ତରକାରୀ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ତା ବାସ୍ନାଟା ବି ବହୁତ ଜବରଦସ୍ତ ଲାଗେ। ମୁଁ ଚବର ଚବର ହେଇଯାଉଛି, କିନ୍ତୁ ତାପରେ ଭଏସ୍ ଦେଉଛି, କାହିଁକିନା ଏଠି ଗୋଟେ କଳ ଆମର ଖୋଳା ହେଇଛି, ଏତେ ଜୋର ସାଉଣ୍ଡ ହେଉଛି ଯେ ମୁଁ କହିଥିବା କଥା ବି ଆପଣମାନଙ୍କୁ ଶୁଣାଯିବନି। ତାପରେ ନଏଜ୍ ପଲ୍ୟୁସନ୍ ଅଧିକ ହେବ। ମୁଁ ଭାବିଲି ଛାଡ଼, ଭଏସ୍ ଦେଇଦେବାଟା ହିଁ ଭଲ, ତେଣୁକରି ଭଏସ୍ ଦେଇଦେଇଛି। ଆଉ ଭୃସଙ୍ଗ ପତ୍ର ନେଇ କୁଟୁରୁମ କୁଟୁରୁମ କରିକି ଆସିଛି ତଳକୁ। ଟିକେ ସେଇଥିରେ ଭାବୁଛି ଭୃସଙ୍ଗ ପତ୍ରରେ ମୁହଁ ହଲେଇ ସଲେଇ ଦେଇକି। ଆହା ହା, ଦେଖନ୍ତୁ, ବାବୁ ଆମର ପୁରା ରୋଷେଇରେ ବ୍ୟସ୍ତ। କ'ଣ କଲେଣି ଦେଖିବା। ମାନେ ମୁଁ ଭିଡ଼ିଓ କଲେ ଗୋଟେ ଗୋଟେ ମାନେ ଇଏ କରେ, କ୍ଲିକ୍ ନିଏ। ଇଏ କରୁଛନ୍ତି, ମାନେ ଆଉ ଗୋଟେ ଗୋଟେ ନାହିଁ, ସବୁ ଦେ ପକା ଦେ ଘାଣ୍ଟ ଚାଲ ଖାଇବା। ଯେଉଁ କହନ୍ତିନି, ମାର ଛୁଙ୍କ ଦେ ଖଡ଼ିକା, ସଇଲା ଖାଇବା, ଥାଳି ପକା। ଏଠି ସମ୍ବର ବି ଡାଲି ସିଝିଯାଇଛି, ପରିବା ପକେଇ ଦେଇକି ପ୍ରେସରରେ ଆଉ ପାଣି ଦେଇ ଫୁଟେଇବି। ଏଠି ତରକାରୀରେ ପାଣି ଦେଇଦେଲେ ତରକାରୀଟା କମ୍ପ୍ଲିଟ୍। ସମ୍ବର ପାଇଁ ବି ରେଡ଼ି କରିଦେଉଛନ୍ତି। ତା କିଛି ସମୟ ଦେଖିବା ସମ୍ବର ବି ରେଡ଼ି ହେଇଯିବ। ମାନେ ବିଶ୍ୱାସ କରନି, ସେ ପୁଅ ପିଲା ଅବଶ୍ୟ, କେଉଁଠି ଅଛି କ'ଣ ସବୁ ସାମାନ ତାଙ୍କ ପାଖରେ ଥୋଇଦେବ। ସେ ରୋଷେଇ କରିଛନ୍ତି, କମ୍ ସେ କମ୍ 15-20 ମିନିଟ୍ରେ ବୋଧେ ରୋଷେଇ ସରିଲା। ମୁଁ କହିଲି, ନା ରୋଷେଇ ସରିଲା? ନା ହଁ, ରୋଷେଇ ସରିଗଲା। ମୁଁ କହିଲି, ରୋଷେଇ କରୁଥିଲ ନା କ'ଣ କରୁଥିଲ? ନା ରୋଷେଇ କରୁଥିଲି। ଆମର ତମ ଭଳିଆ ଏଇ କଷା କଷି ଲେଟ୍ ନାହିଁ, ଦେ ଧାଡ଼ା ଧାଡ଼ ବାଡ଼ା, ସରିଲା କମ୍ପ୍ଲିଟ୍ ରୋଷେଇ। ଯାହା ହଉ, ରୋଷେଇଟା କରିଦେଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୁଁ ଏ ଭିଡ଼ିଓଟା ପଛରେ ଭଏସ୍ ଦେଉଛି ଏଡ଼ିଟିଂ କରିକି, ସେତେବେଳେ ଏତେ ବକର ବକର ହେବାକୁ ମୋ ପାଖରେ ଇଏ ନାହିଁ। ମୁଁ କହିଲି, ଏଠି ରୋଷେଇ ସରିଗଲାଣି? ନା ହଁ ହଁ, ଯା ଚାଲ ଚାଲ, ଥାଳି ପକା। ଆଉ ଆମର ଏଇଠି ଟିଭି ଟିକେ ଦେଖା ହେଇଯାଉଛି, ଖାଇବାକୁ ବଢ଼ା ହେଇଗଲା, ଖାଉଛନ୍ତି ଦେଖନ୍ତୁ। ତା ଭିତରେ ମୁଁ ଟିକେ ନଳି ଛାଣି ଦେଇଥିଲି। କାହିଁକିନା ଏପଟେ ହାଇଦ୍ରାବାଦରେ କହନ୍ତି ନଳିକି ପାମ୍ପଡ଼ ବିନା ଖାଇବା ଅଧୁରା। ସେ ପୁଣି ସମ୍ବର ହେଇଛି। ଭିଡ଼ିଓଟି କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ।